ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆଜି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରୁଛି। ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆରମ୍ଭ କରିବା ଯେଉଁ ବଙ୍ଗାଳୀମାନଙ୍କ ଉପରେ ଯେଉଁ କିଛି ଗୋଟେ ହେଉନାହିଁ। କଟକ ହେଉ, ଭୁବନେଶ୍ୱର ହେଉ, ଅନୁଗୁଳ ହେଉ, ଜଗତସିଂହପୁର ହେଉ, ଯାଜପୁର ହେଉ, ଏସବୁ ଅନୁପ୍ରବେଶକାରୀ ଯେଉଁ ଆସୁଛନ୍ତି, ବାଂଲାଦେଶରୁ ରହିଯାଉଛନ୍ତି ଏଠି, କ'ଣ ପାଇଁ ରହିବେ? ଆମେ ତାଙ୍କୁ ପ୍ରଶ୍ରୟ ଦେଉଛୁ, ଆମେ ତାଙ୍କ ପାଖରେ ବସା ଉଠା କରୁଛୁ, ରହୁଛୁ ନା ଆମେ? ଦେଖୁନାହାନ୍ତି ଆପଣ ବାଂଲାଦେଶରେ କେଉଁ ଭଳିଆ ପରିସ୍ଥିତି କରିଛନ୍ତି ହିନ୍ଦୁମାନଙ୍କ ଉପରେ? ହିନ୍ଦୁମାନଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର, ଆମ ଇଷ୍ଟଦେବ ଜଗନ୍ନାଥଙ୍କୁ ଫୋପାଡ଼ି, ଭାଙ୍ଗି, ପୋଡ଼ି କ'ଣ ଛାରଖାର କରି ପକେଇଲେ। ଆମେ ତାଙ୍କର କିଛି ବି କରିପାରୁନେ। ତଥାପି କଟକରେ ବହୁତ ବଙ୍ଗାଳୀମାନେ ଆସି ରହି କଟକରେ ସକାଳୁ ବେପାର କରୁଛନ୍ତି, ଫେରି ବେପାର, ରାତି ବେଳା ଚୋରି କରୁଛନ୍ତି। ଏଇ ରିଫ୍ୟୁଜି ବଙ୍ଗାଳୀମାନେ, ଆମେ ବଙ୍ଗାଳୀମାନଙ୍କୁ ଏଇ 23 ତାରିଖ ଠାରୁ ଭୁବନେଶ୍ୱର ଚାଲନ୍ତୁ, 23 ତାରିଖ ଠାରୁ ଭୁବନେଶ୍ୱରରେ ହଟେଇବା ପାଇଁକା ପ୍ରକ୍ରିୟା ଆରମ୍ଭ କରିବା। କ'ଣ କହୁଛନ୍ତି ଭାଇମାନେ? ମୋ କଥାରେ ରାଜି ଯଦି ଏକମତ ହୁଅନ୍ତୁ। ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଭୁବନେଶ୍ୱରରେ ଯେଉଁ ବଙ୍ଗାଳୀମାନେ ଅଛନ୍ତି, ଆମ ରିଫ୍ୟୁଜି ବଙ୍ଗାଳୀ, ବଙ୍ଗାଳୀମାନେ ରିଫ୍ୟୁଜି ବଙ୍ଗାଳୀ, ସେମାନେ ରହିକିରି ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ କରିସାରିଲେଣି। ଆପଣମାନେ କିଛି ବି ଚିନ୍ତା କରିପାରିବେନି। ମୁଁ ସତ କହୁଛି କି ମିଛ କହୁଛି, ଆପଣ ଥରେ ନିଜେ ଯାଇକି ଦେଖନ୍ତୁ ଏବଂ ତାପରେ ମୋତେ କୁହନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ଏ ବେଙ୍ଗଲୀମାନଙ୍କୁ ଓଡ଼ିଶାରୁ ବିତାଡ଼ିତ କରିବା କାହାର କାମ? ଆମ ସିଏମ୍ ସାର୍ଙ୍କର ନା ଆମ ପିଏମ୍ ସାର୍ଙ୍କର? ଆମ କେଉଁ ସାର୍ଙ୍କର ନିହାତି ଦରକାର ଏସବୁ କରିବାକୁ, ମାନେ ବିତାଡ଼ିତ କରିବାକୁ କାହାର ଦରକାର? ରହିଲି, ନମସ୍କାର, ଜୟ ଜଗନ୍ନାଥ।